ଛତିଶଗଡ଼ର ରାଜ୍ୟପାଳ ଯିଏ ଓଡ଼ିଶାରୁ ପ୍ରତିନିଧିତ୍ୱ କରୁଛନ୍ତି ବିଶ୍ୱଭୂଷଣ ହରିଚନ୍ଦନ ମହୋଦୟଙ୍କ ସଭାରେ ବିଦ୍ୟୁତ୍ କାଟ ହେଲା ଏବଂ ଏହି ଘଟଣାର ଗୋଟେ ଦିନ ପୂର୍ବରୁ ମାନେ ବିଦ୍ୟୁତ୍ କାଟ ଗତକାଲି ହେଲା ତା ପୂର୍ବ ଦିନ ବିଜୁ ଜନତା ଦଳ ଏକ ସାମ୍ବାଦିକ ସମ୍ମିଳନୀ କରି ବିଶ୍ୱଭୂଷଣ ହରିଚନ୍ଦନ ମହୋଦୟଙ୍କୁ ସମାଲୋଚନା କରିଥିଲା। ଏହା ପଛର କାରଣ କ'ଣ ଯେ ଓଡ଼ିଶାରେ ରତ୍ନଭଣ୍ଡାର ଚାବି ହଜିବା ଲୁଟ୍ ଘଟଣା ହେଉ ପାଇକ ସଂଗ୍ରାମ ଯେଉଁ ସ୍ମାରକୀ ନିର୍ମାଣ ହେଉଛି ତା'ର ବିଳମ୍ବିତ କାରଣ ହେଉ ଏବଂ ବିଶେଷ କରି ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ଦର୍ଶନରେ ହେଉଥିବା କ୍ରମାଗତ ଅବ୍ୟବସ୍ଥା ବିଷୟରେ ବିଶ୍ୱଭୂଷଣ ହରିଚନ୍ଦନ ମହୋଦୟ ଜଣେ ଓଡ଼ିଆ ଭାବରେ ନିଜର ଉଦ୍ବେଗକୁ ପ୍ରକାଶ କରିଥିଲେ। ତାଙ୍କ ଉଦ୍ବେଗକୁ ବିଜୁ ଜନତା ଦଳ ସକାରାତ୍ମକ ଭାବରେ ଗ୍ରହଣ କରିବାରେ ସକ୍ଷମ ହେଲା ନାହିଁ ବା କଲା ନାହିଁ। ଜଣେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ଦର୍ଶନ ଅବ୍ୟବସ୍ଥାକୁ ନେଇକି ଜଣେ ଓଡ଼ିଆ ଭାବରେ ଯଦି ବିଶ୍ୱଭୂଷଣ ହରିଚନ୍ଦନ ମହୋଦୟ ଯଦି କିଛି କହିଲେ ଏଇଟା ବିଜୁ ଜନତା ଦଳ ଯେଭଳି ସକାରାତ୍ମକ ଭାବରେ ନେବା କଥା ତାକୁ ନ ନେଇ ଏକ ନକାରାତ୍ମକ ଢଙ୍ଗରେ ନେଇ ଏକ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରି ତାଙ୍କ ଦଳର ଜଣେ ସାଂସଦ ରାଜ୍ୟପାଳଙ୍କୁ ଉପରେ ଆପତ୍ତି ଉଠାଇଲେ ଏବଂ ସେ ଆପତ୍ତି ଉଠାଇବାର ଠିକ୍ ପରଦିନ ବିଶ୍ୱଭୂଷଣ ହରିଚନ୍ଦନ ମହୋଦୟଙ୍କ ସଭାର ବିଦ୍ୟୁତ୍ କାଟ ହେଲା। ବନ୍ଧୁଗଣ, ବିଦ୍ୟୁତ୍ କାଟ କରାଗଲା ନା ଏ ଗୋଟିଏ ଷଡ଼ଯନ୍ତ୍ରର ପାର୍ଟ ଅଫ୍ ଦି କନ୍ସ୍ପିରାସି ବିଶ୍ୱଭୂଷଣ ହରିଚନ୍ଦନ ମହୋଦୟଙ୍କୁ ଅଡୁଆରେ ପକାଇବା ପାଇଁ ଆକୁ ଆମେ ଜାଣିବା ପାଇଁ ଚାହୁଁଛୁ। ଯଦି ସେଭଳି ହୋଇଥାଏ ତାହେଲେ ରାଜ୍ୟ ସରକାରଙ୍କର ହୀନ ମାନସିକତା ଏବଂ ବିଶେଷ କରି ନିଚ ମନା ଏଇଟା ଓଡ଼ିଶାବାସୀଙ୍କ ପାଇଁ ଗୋଟିଏ ଚିନ୍ତାର କାରଣ। ଆମେ ଓଡ଼ିଆ ଲୋକ ଏଭଳି ନିଚ ମନା ପ୍ରକୃତିର କେବେ ନୁହଁ। ଓଡ଼ିଶା ସରକାର ଯେଉଁଭଳି ଭାବରେ ନିଚ ମନା ଦେଖାଇଛନ୍ତି ଏହି ଘଟଣାରେ ଆକୁ ଆମକୁ ଅତ୍ୟନ୍ତ ଉଦ୍ବେଗ ଲାଗୁଛି, ଅତ୍ୟନ୍ତ ଦୁଃଖ ଲାଗୁଛି। ଏବଂ ସବୁଠୁ ବଡ଼ କଥା ହେଲା ଯେ ବିଶ୍ୱଭୂଷଣ ହରିଚନ୍ଦନ ମହୋଦୟ ଯେଉଁ କଥା ଉଠାଇଥିଲେ ଏଇଟା 4.5 କୋଟି ଓଡ଼ିଆ ଲୋକଙ୍କର ଭାବାବେଗର କଥା ଥିଲା, ଜଗନ୍ନାଥ ପ୍ରେମୀ ଜଗନ୍ନାଥ ଭକ୍ତମାନଙ୍କର ଧାର୍ମିକ ଭାବନାର କଥା ଥିଲା ଏବଂ ସେ କଥା ସେ ଉଠାଇବା ପରେ ବିଜୁ ଜନତା ଦଳର ଯେଉଁ ସାଂସଦ ମହୋଦୟ ଆସିଲେ ସାମ୍ନାକୁ ଛତିଶଗଡ଼ର ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନ ସମାଲୋଚନା କରିବା ପାଇଁ ସେହି ସାଂସଦଙ୍କର ପରିବାର ବିରୋଧରେ କନ୍ଧମାଳ ଦଙ୍ଗାର ମୁଖ୍ୟ ସୂତ୍ରଧରର ଆରୋପ ତାଙ୍କ ପରିବାର ବିରୋଧରେ ଅଛି। କନ୍ଧମାଳରେ ଲୋକ ଏକଥା ହେଉଛନ୍ତି, ଗଣମାଧ୍ୟମରେ ମଧ୍ୟ ବିଭିନ୍ନ ସମୟରେ ପ୍ରକାଶିତ ହୋଇଛି। ସେ ମହୋଦୟ ଆସିକରି ବିଶ୍ୱଭୂଷଣ ହରିଚନ୍ଦନଙ୍କୁ ସମାଲୋଚନା କଲେ ଏବଂ ତା ପରଦିନ ବିଶ୍ୱଭୂଷଣ ହରିଚନ୍ଦନ ମହୋଦୟଙ୍କ ସଭାରେ ଲାଇନ୍ କଟିଗଲା। ଏବଂ ଓଡ଼ିଶାରେ ଏଇ ଯେଉଁ ରାଜ୍ୟପାଳଙ୍କ ସଭାରେ ଲାଇନ୍ କଟିବା ହେଉ, ରାଷ୍ଟ୍ରପତିଙ୍କ ସଭାରେ ଲାଇନ୍ କଟିବା ହେଉ, ଏଇଟା ଆଗରୁ ଘଟିଛି। ଓଡ଼ିଶାର ଯିଏ ଆଦିବାସୀ ବର୍ଗର ଯିଏ ଓଡ଼ିଶାର ଗୌରବ ଆଦରଣୀୟା ଦ୍ରୌପଦୀ ମୁର୍ମୁ ମହୋଦୟା ଯିଏ ରାଷ୍ଟ୍ରପତି ହେଲା ପରେ ଯେଉଁ ଏକ ସଭାରେ ଓଡ଼ିଶା ସରକାରଙ୍କ ଏକ ସଭାରେ ମଧ୍ୟ ଲାଇନ୍ କଟିଥିଲା। ଆମର ଏଠି ପ୍ରଶ୍ନ ଯେ ନବୀନ ବାବୁ ଏତେ ସଭା କରୁଛନ୍ତି, ତାଙ୍କ ସଭାରେ କେବେ ଲାଇନ୍ କଟିଛି? ତାଙ୍କର ଯିଏ 5T ସେକ୍ରେଟେରୀ ପରବର୍ତ୍ତୀ ସମୟରେ ଚେୟାରମ୍ୟାନ୍ ହେଲେ ସିଏ ବି ବହୁତ ପବ୍ଲିକ ମିଟିଂ କରିଛନ୍ତି, ତାଙ୍କ ସଭାରେ କେବେ ଲାଇନ୍ କଟିଛି? ଇଏ ଓଡ଼ିଶାରେ ରାଷ୍ଟ୍ରପତିଙ୍କ ସଭା ଏବଂ ରାଜ୍ୟପାଳଙ୍କ ସଭାରେ କିଭଳି ଲାଇନ୍ କଟୁଛି ଏଇଟା ଆମ ପାଇଁ ଗୋଟିଏ ଚିନ୍ତାର କାରଣ ଏବଂ ଆମେ ସରକାରଠୁ ସ୍ୱଷ୍ଟୀକରଣ ଚାହୁଁଛୁ ଯେ ଏଭଳି ଯେଉଁ ରାଷ୍ଟ୍ରପତିଙ୍କ ସଭାରେ ବିଦ୍ୟୁତ୍ କାଟ ହେବା, ରାଜ୍ୟପାଳଙ୍କ ସଭାରେ ବିଦ୍ୟୁତ୍ କାଟ ହେବା, ଏଇଟା ଆପଣ ସରକାର ଜାଣିଶୁଣିକି କରୁଛନ୍ତି କି? ନବୀନ ବାବୁଙ୍କର ଗୋଟିଏ ମାନସିକତା ଅଛି ଯେ ସିଏ ଚାହାନ୍ତି ନାହିଁ ଯେ ଓଡ଼ିଶାରେ ତାଙ୍କଠୁ କିଏ ଉପରକୁ ଯାଉ, ଓଡ଼ିଶାର ଲୋକ କିଏ ନବୀନ ବାବୁଙ୍କ ଉଚ୍ଚରେ ରହୁ, ନବୀନ ବାବୁଙ୍କ ଉପରେ ଯାଉ, ଏଇ ଯେଉଁ ନିମ୍ନ ମାନସିକତାଟା ବୋଧେ ଏଇଥିପାଇଁ ପ୍ରତିଫଳିତ ହେଉଛି। ଏବଂ ଆଉ ଗୋଟିଏ କଥା ଆମେ ଆପଣମାନଙ୍କ ପାଖରେ କହିବା ପାଇଁ ଚାହୁଁଛୁ ଯେ ଯେତେବେଳେ ରାଷ୍ଟ୍ରପତି ଭାବରେ ଦ୍ରୌପଦୀ ମୁର୍ମୁ ନିର୍ବାଚିତ ହେଲେ ସେତେବେଳେ ବିଜୁ ଜନତା ଦଳ କହିଲେ ଯେ ଆମେ ତାଙ୍କୁ ଅନୁରୋଧ କରିଥିଲୁ ଏବଂ ନବୀନ ବାବୁ ମଧ୍ୟ ତାଙ୍କୁ ଭଉଣୀ ବୋଲି ମାନନ୍ତି ଦ୍ରୌପଦୀ ମୁର୍ମୁ ମହୋଦୟାଙ୍କୁ। ନଭେମ୍ବର 20 ତାରିଖରେ ରାଷ୍ଟ୍ରପତି ଓଡ଼ିଶା ଆସିଥିଲେ, ଓଡ଼ିଶା ଗସ୍ତ ଥିଲା। ପ୍ରୋଟୋକଲ୍ କହୁଛି ଯେତେବେଳେ କୌଣସି ରାଜ୍ୟକୁ ରାଷ୍ଟ୍ରପତି ଆସିବେ ସେତେବେଳେ ଚିଫ୍ ମିନିଷ୍ଟର ରହିବେ ପ୍ରୋଟୋକଲ୍ରେ। ଏବଂ ନଭେମ୍ବର 20 ଦିନ ଯେଉଁ ରାଷ୍ଟ୍ରପତି ଆସିଥିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ କୋଉ ବିଶେଷ କାମରେ ଥିଲେ ଯେ ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିବା ପାଇଁ ଯାଇନଥିଲେ, ଏହାର ଆମେ ସ୍ୱଷ୍ଟୀକରଣ ଚାହୁଁଛୁ। ଏଇଟା ହେଉଛି ସୌଜନ୍ୟତା। ଆମେ ତ ଓଡ଼ିଆ ଭାବରେ ଗର୍ବ କରିବା ଉଚିତ, ଗର୍ବ କରୁ ମଧ୍ୟ ଯେ ଆଜି ଓଡ଼ିଶାର ଜଣେ ଝିଅ, ଓଡ଼ିଶାର ଜଣେ ମହିଳା, ଓଡ଼ିଶାର ଆଦିବାସୀ ବର୍ଗରୁ ପ୍ରତିନିଧିତ୍ୱ କରୁଥିବା ଜଣେ ମହିଳା ଆଜି ବିଶ୍ୱର ସବୁଠୁ ବଡ଼ ଗଣତନ୍ତ୍ରର ସର୍ବୋଚ୍ଚ ପଦବୀରେ ଆସନ, ଏଇଟା ଓଡ଼ିଶା ପାଇଁ ଗୋଟେ ଗର୍ବର କଥା। କିନ୍ତୁ ଆମେ ଦେଖୁଛୁ ମାନ୍ୟବର ମୁଖ୍ୟମନ୍ତ୍ରୀ ରାଷ୍ଟ୍ରପତି ଆମ ରାଜ୍ୟକୁ ଆସୁଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଯାଇପାରୁନାହାନ୍ତି ଟିକେ ସ୍ୱାଗତ କରିବା ପାଇଁ, ସୌଜନ୍ୟତା ବି ମାନୁନାହାନ୍ତି।
ଏବଂ ଆଜି ମଧ୍ୟ ରାଷ୍ଟ୍ରପତି ମହୋଦୟଙ୍କର ଗସ୍ତ ଅଛି। ଆମେ ଏ କଥା ମଧ୍ୟ ସରକାରଠୁ ଜାଣିବା ପାଇଁ ଚାହୁଁଛୁ ଯେ ସରକାର ମୁଖ୍ୟମନ୍ତ୍ରୀ ଆଜି ଯେତେବେଳେ ରାଷ୍ଟ୍ରପତି ଆସିବେ ସ୍ୱାଗତ କରିବାକୁ ଯିବେ ନା ନାହିଁ, ଯାହା ବିଭିନ୍ନ ଗଣମାଧ୍ୟମର ପ୍ରତିନିଧିଙ୍କଠାରୁ ବୁଝୁଥିଲି, ବିଭିନ୍ନ ସୂତ୍ରରୁ ଯାହା ଆମ ପାଖରେ ଖବର ଅଛି, ଆଜି ମଧ୍ୟ ମୁଖ୍ୟମନ୍ତ୍ରୀ କୁଆଡ଼େ ଯାଉନାହାନ୍ତି। ଆମେ ଅନୁରୋଧ କରୁଛୁ ମୁଖ୍ୟମନ୍ତ୍ରୀ ଯାଆନ୍ତୁ, ଓଡ଼ିଶାର ଯିଏ ରାଷ୍ଟ୍ରପତି ସେ ଆଜି ଓଡ଼ିଶାର ଯିଏ ପ୍ରତିନିଧିତ୍ୱ କରୁଛନ୍ତି, ସେ ଆଜି ବିଶ୍ୱର ସବୁଠୁ ଗଣତନ୍ତ୍ରର ବିଶ୍ୱର ସବୁଠୁ ବଡ଼ ଗଣତନ୍ତ୍ରର ସର୍ବୋଚ୍ଚ ପଦବୀରେ ଅଛନ୍ତି। ଏଇଟା ଓଡ଼ିଆ ହିସାବରେ ଆମ ପାଇଁ ଗର୍ବର କଥା। ମୁଖ୍ୟମନ୍ତ୍ରୀ ସୌଜନ୍ୟତା ବି ଦେଖାଇ ପାରୁନାହାନ୍ତି, ଯାହା ନଭେମ୍ବର 20 ଦିନ ଦେଖାଇଲେ। ଏ ତମାମ ପ୍ରସଙ୍ଗକୁ ଦେଖିଲେ ଆମେ ଏତିକି କଥା କହିପାରିବୁ ଯେ ରାଜ୍ୟ ସରକାର ଯେଉଁମାନେ ନୀତି ନିର୍ଦ୍ଧାରକ ଅଛନ୍ତି, ଯେଉଁମାନେ ନିଷ୍ପତ୍ତି ନେଉଛନ୍ତି, ସେମାନଙ୍କର ମାନସିକତାରେ ଟିକେ ନିଚମନା ପଶିଛି, ଯେଉଁଟା ଓଡ଼ିଆ ଲୋକ ଚରିତ୍ରରେ କେବେ ଦେଖାଯାଏନି। ଓଡ଼ିଆ ଲୋକମାନଙ୍କର ମନ ସବୁବେଳେ ବଡ଼, କିନ୍ତୁ ଏ ସରକାରର ମନ ସବୁବେଳେ ଛୋଟ, ଯେଉଁଟା ତାଙ୍କର କାର୍ମରେ ପ୍ରତିଫଳିତ ହେଉଛି। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।